ରକ୍ତର ଖୁଡ଼ି ହୋଇ ଭୁଲିଗଲା ହିତାହିତ ଜ୍ଞାନ, ନିଜ ହାତରେ ପୁତୁରାକୁ କଲା ମରଣାତ୍ମକ ଆକ୍ରମଣ। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗାଁରୁ। ଜମି ଜମା ଘଟଣାକୁ ନେଇ ନିଜ ପୁତୁରାକୁ ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରମାକାନ୍ତ କାଣ୍ଡିଙ୍କର ସାନ ଭାଇ ପ୍ରଶାନ୍ତ କାଣ୍ଡି। ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୃତ ରମାକାନ୍ତ ନିଜ ଘରକୁ ଯାତାୟତ ପାଇଁ ହୋଇଥିବା ରାସ୍ତାକୁ ଫାଉଡ଼ା ଯୋଗେ ଘାସ ସଫାସଫି କରୁଥିଲା, ଯାହାକୁ ବିରୋଧ କରିଥିଲେ ଖୁଡ଼ି ପାର୍ବତୀ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଏଥିରେ ଉତ୍କ୍ଷିପ୍ତ ହୋଇ ଖୁଡ଼ି ପାର୍ବତୀ ପୁତୁରା ରମାକାନ୍ତଙ୍କୁ ପାଖରେ ପଡ଼ିଥିବା ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ, କିନ୍ତୁ ପ୍ରହାର ଖାଇ ନିଜ ପତ୍ନୀକୁ ଧରି ଡେରାବିଶ ଥାନାକୁ ଯାଇଥିଲେ ରମାକାନ୍ତ। ଥାନାରେ ଏତଲା ଦେବାକୁ କହିବାରୁ ଏତଲା ଲେଖିକି ଆଣନ୍ତୁ ବୋଲି କହିଥିଲେ ଥାନା ଅଧିକାରୀ। ଏହାପରେ ନିଜ ଘରୁ ଏତଲା ଲେଖିକି ନେବେ ବୋଲି ପୁଣି ଘରକୁ ଫେରିଥିଲେ ରମାକାନ୍ତ। ଫେରିବା ବାଟରେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଘରେ ଥିବା ତାଙ୍କ ଦିଅରକୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ରମାକାନ୍ତଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ଖୁଡ଼ିର ଶକ୍ତ ପ୍ରହାରରେ ଭାଇର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ରମାକାନ୍ତଙ୍କ ସାନ ଭାଇ ପ୍ରଶାନ୍ତ। ତେବେ ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସକୁ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ପଠାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଓଡ଼ିଶା। ଗଳିପିଲା ତାପରେ ଉଠିକି ଆମେ ଏଠି ଯାଇଲୁ, ଏଠି ପାଣି ପାଣି ଛାଡ଼ି ସବଳ କରିଲି। ତାପରେ ସେ ସେଠି କହିଲା ଆମେ ଥାନା, ସେ ଗଲା ମୁଁ ଥାନାକୁ ଯିବି, ଏଠି ଯେତେବେଳେ କହିଲା ଥାନାକୁ ଗଲା, ଖୁଡ଼ି ଥାନାକୁ ଗଲା। ତାପରେ ଭାଇ ପଛେ ପଛେ ଭାଇ ଭାବୁଛି ସିଏ କହିଲେ ଥାନା ଯାଇଛି, ଥାନାରୁ ଫେରୁଥିଲେ, ଫେରିକି ଅଧବାଟରେ ହେଇଛି, ଇଏ ହେଇଛି, ମେଡ଼ିକାଲ ଗଲେ ଅଧବାଟରୁ। ସେ ଆସିକି ତାଙ୍କ ଭାଇର ଡେଥ୍ ହେଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଆମେ ଗୋଟେ ଡେରାବିଶ ଥାନାରେ 168/22 ଅନୁଯାୟୀ ଗୋଟେ କେସ୍ କରିଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲୁଛି, ତଦନ୍ତ ଚାଲୁଛି ଆଉ ତଦନ୍ତ କରି ଅଭିଯୋଗ ହେଇଛି ସେ ତାଙ୍କ ଭାଇକୁ ବାଡ଼େଇକି ମାରିଛି ବୋଲି ଲେଡ଼ିଜ୍ ଜଣଙ୍କ ନାଁରେ ଅଭିଯୋଗ ସେ କରିଛି। ଦାଦା ଖୁଡ଼ି, ଦାଦା ତ ନଥିଲେ, ଖୁଡ଼ିଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଗୋଟେ ଜମି ତାଙ୍କର ଯେଉଁ ଘାସ ବାଛିବାକୁ ନେଇକି ସେଇଟା ପାଇଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଅଛି, ଆଗରୁ ବି ସେଇଟା ପ୍ରୋବ୍ଲେମ୍ ଥିଲା। ଆଉ ଗତକାଲି ସେ ସେଇ ଘାସ ବାଛିବା ବେଳେ ତାଙ୍କର ଝାମଲା ତାଙ୍କ ଭିତରେ ହେଇଥିଲା। ତଦନ୍ତ ଚାଲିଛି ଆଉ।